ବିଜେଡି ଦୃଷ୍ଟିରୁ ଆପଣ ଦେଖିବେ ନବରଙ୍ଗପୁର ପାଇଁ ସେମାନେ ସଂସଦୀୟ ଆସନ ପାଇଁ ମିଟିଂ କରୁଛନ୍ତି, ପୁରୀ ପାଇଁ ମିଟିଂ କରୁଛନ୍ତି, ଭୁବନେଶ୍ୱର ପାଇଁ ମିଟିଂ କରୁଛନ୍ତି, ଏଇଟା ଗୋଟେ ନେଗେଟିଭ ବାର୍ତ୍ତା ଦେଉନି ମେଣ୍ଟକୁ ନେଇକି ଯେ ଏକାକି ଆମେ ଲଢ଼ିବୁ ବୋଲି ଗୋଟେ ବାର୍ତ୍ତା ଧୀରେ ଧୀରେ ଦିଆଯାଉଛି? ନେଗେଟିଭ ବାର୍ତ୍ତା ଯେ ସେମାନେ ଫିଲ୍ କରୁଛନ୍ତି, ଆମେ ଯଦି ଆଗୁଆ ଡିକ୍ଲାର କରିଦେବୁ ତାହେଲେ କଂଗ୍ରେସକୁ ହୁଏତ ଫାଇଦା ମିଳିଯାଇପାରେ। ତେଣୁକରି ଦେଖିବେ ଯେତେବେଳେ ପୁରୀ ନେଇ ଆଲୋଚନା ହେଲା, ଅରୁପ ପଟ୍ଟନାୟକଙ୍କ ନାଁ ଉଠିଲା ଯେ ଇଏ ସମ୍ଭାବ୍ୟ ଇଏ ପ୍ରାର୍ଥୀ, କିନ୍ତୁ ଆପଣ ଦେଖିବେ ଆମେ ରାଜଧାନୀ ଭୁବନେଶ୍ୱରରେ ଠିଆ ହେଇଛେ, ଯେଉଁ ମହିଳା ଜଣକ ଆଗରୁ ଇଏ କରୁଥିଲେ ପ୍ରଚାର କରୁଥିଲେ ସିଏ ବର୍ତ୍ତମାନ ତାଙ୍କୁ ଆଉ ପ୍ରଚାରରେ ବେଶୀ ଦେଖାଯାଉ ନାହିଁ, ଶ୍ରୀମୟୀ ମିଶ୍ରଙ୍କୁ ଦେଖାଯାଉ ନାହିଁ। ନବରଙ୍ଗପୁରରେ ଖାଲି ଆଲୋଚନା କଲେ ବିଧାୟକ ପ୍ରାର୍ଥୀମାନଙ୍କ ସବୁ ନାଁ ବିଭିନ୍ନ ବୁଲିଲା, କିନ୍ତୁ ନବରଙ୍ଗପୁରରେ ବିଜେଡ଼ିର କିଏ ଲୋକସଭା ପ୍ରାର୍ଥୀ ସେଇ ନାଁଟି ଆସିଲା ନାହିଁ। ତେଣୁକରି ସେଇଟା ଗୋଟେ ଆଧାରହୀନ ଇଏ ହେଇକି ରହିଛି, ଏବଂ ବିଜେଡ଼ି ଫୋକସ୍ରେ ପୁରା ରହିଛି ବିଧାନସଭା, ତେଣୁକରି ସେ ବିଧାନସଭା ଆଡ଼କୁ ଗୁରୁତ୍ୱ ଦେଉଛନ୍ତି। ଆମେ ଦେଖିବା ଚିଲିକା ପାଇଁ ପ୍ରସନ୍ନ ପାଟ୍ଟଶାଣୀ ଏବଂ ସତ୍ୟନାରାୟଣ ପ୍ରଧାନଙ୍କ ନାଁ ରଣପୁର ପାଇଁ ସେମାନେ ଆଲୋଚନା କଲେ। ଏମାନେ ହେଉଛନ୍ତି ଦୁଇ ଜଣ ଏତେ ଶୃଙ୍ଖଳିତ ଯେ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ ମନା କରି ଦିଆଯାଏ ପ୍ରସନ୍ନ ପାଟ୍ଟଶାଣୀ ଏବଂ ସତ୍ୟନାରାୟଣ ପ୍ରଧାନ ଘରେ ଚୁପ୍ ହୋଇକି ବସିଯିବେ। ତେଣୁକରି କେଉଁଠି ନା କେଉଁଠି ମେଣ୍ଟ ପାଇଁ ଗୋଟେ ବାଟ ଅନ୍ ରହିଛି, ଯେଉଁଟାକି ନବୀନ ଆଉ ମୋଦିଙ୍କ ଭିତରେ ରହିଯାଇଛି। ତା ବାହାରେ ଆଉ ଯେଉଁ ଆଲୋଚନା, ଦିସ୍ ଇଜ୍ ଅଲ୍ ଆବାଉଟ୍ ସ୍ପେକୁଲେସନ୍, ତା'ର ପ୍ରକୃତ ଇଏ ଆମେ ପ୍ରେଡିକ୍ଟ କରିବା ବର୍ତ୍ତମାନ କଷ୍ଟ।